ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଲା। ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ହେଲେ ଶରଦ ପଟ୍ଟନାୟକ। ପୂର୍ବରୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେଇସାରିଥିବା ବରିଷ୍ଠ ନେତା ଶରଦ ପଟ୍ଟନାୟକଙ୍କ କାନ୍ଧରେ ପୁଣି ଥରେ ରାଜ୍ୟ କଂଗ୍ରେସର ଭାର ଦେଇଛନ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। କଂଗ୍ରେସର ନୂଆ ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଇସ୍ତାହାର ମାଧ୍ୟମରେ ପ୍ରକାଶ କରାଯାଇଛି। ସେପଟେ ନୂଆ କଂଗ୍ରେସ ସଭାପତି ହେବା ପରେ ସମସ୍ତଙ୍କୁ ନେଇ ଆଗକୁ ଯିବେ ବୋଲି କହିଛନ୍ତି ଶରଦ ପଟ୍ଟନାୟକ। 1990 ମସିହାରେ ଆମେ 10 ଜଣ ଏମଏଲଏ ଥିଲେ ଏଠି, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସେ ଥିଲେ ଓଡ଼ିଶାର ପିସିସି ସଭାପତି, ମୁଁ ଏମପି ଥିଲି ଏବଂ ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲି ସେତେବେଳେ, ଆଉ ଲୁଲୁ ବାବୁ ଥିଲେ ସେତେବେଳେ ଛାତ୍ର କଂଗ୍ରେସ ସଭାପତି। ସବୁ ନେତାଙ୍କୁ ନେଇକରି ସାଙ୍ଗରେ ଯେତେବେଳେ ସାରା ଓଡ଼ିଶା ମୁଭମେଣ୍ଟ କରିଥିଲୁ 1995ରେ, ପୁଣି ତ ଗଭର୍ଣ୍ଣମେଣ୍ଟ କରିପାରିଥିଲୁ, ଆଉ ଏଇଟା କ'ଣଟା ହେଇଗଲା ଆଜି ଯେ ଆମେ ତଳେ ପଡ଼ିଯାଇଛୁ? କିଛି ନୁହେଁ, କଂଗ୍ରେସ କର୍ମୀ ପ୍ରତ୍ୟେକ ଗାଁରେ ରହିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ ଏକ ହେବେ, ସମସ୍ତ ନେତା ଏକ ହେବେ, ବୈଶିଷ୍ଟ ନେତାମାନଙ୍କର ସେମାନଙ୍କର ଆଶୀର୍ବାଦ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଭିକ୍ଷା କରି ସେମାନଙ୍କର ସେବା କରିବା ପାଇଁ ଆମର ଲଢ଼େଇ ଯେଉଁ 24କୁ ଯେଉଁ ଆଗକୁ ନିର୍ବାଚନ ଜେନେରାଲ ଇଲେକ୍ସନ୍ ଅଛି 24 ପାଇଁ ଆମେ ଏଠୁ ଗଲା ପରେ ଆମ ଆକ୍ସନ୍ ପ୍ଲାନ୍ ତିଆରି କରୁ। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ମାନିବି ବୋଲି କହିଥିଲି, ମୁଁ ମାଗିବିନି ଦେଲେ ଛାଡ଼ିବିନି ବୋଲି କହିଥିଲି। ମନୁଷ୍ୟ ମାତ୍ର ସେମାନେ ତ ଆଶା ଥାଏ ଆକାଂକ୍ଷା ଥାଏ, ଆଉ ଆମେ ନିଶ୍ଚିତ ଭାବରେ ଖୁସି। ଶରଦ ପଟ୍ଟନାୟକ ସଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶରଦ ପଟ୍ଟନାୟକ ସହଯୋଗ କରନ୍ତୁ। ଯେହେତୁ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ବାରମ୍ବାର କହୁଥିଲେ ମୁଁ ଇସ୍ତଫା ଦେଇସାରିଛି ବୋଲି, ଏବଂ କଂଗ୍ରେସ ସ୍ଥାଣୁ ପାଲଟି ଯାଇଥିଲା, ବର୍ତ୍ତମାନ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ନୂଆ ସଭାପତି ବାଛନ୍ତି, ମୋ ଦୃଢ଼ ବିଶ୍ୱାସ ଶରଦ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ପୁଣି ଚଳଚଞ୍ଚଳ ହେବ। ସେପଟେ ରାଜ୍ୟ କଂଗ୍ରେସର ସଭାପତି ନିଯୁକ୍ତି ପରେ ନୂତନ ସଭାପତିଙ୍କୁ ଟ୍ୱିଟ୍ରେ ଅଭିନନ୍ଦନ ଜଣାଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ ମନେ ପକାଇଛନ୍ତି ନିଜ ସମୟରେ କରିଥିବା କାମକୁ, ଆଉ ତାଙ୍କ ଉପରେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇଥିବା ହେତୁ ଏଆଇସିସିଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ନିରଞ୍ଜନ। ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରଦ ପଟ୍ଟନାୟକଙ୍କୁ ଏଆଇସିସି ନିଷ୍ପତ୍ତି କରିଛନ୍ତି, ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ, ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ନୂଆ ସଭାପତି ହେବା ପରେ ଏବେ ଶରଦ ପଟ୍ଟନାୟକଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ରଜରାଜନଗର ଉପନିର୍ବାଚନରେ ନିଜର ପ୍ରାର୍ଥୀଙ୍କୁ ବିଜୟ କରିବା, ଦଳର ସମସ୍ତ ନେତାଙ୍କୁ ଏକାଠି କରିନେବା, ପିସିସି ଓ ବିଧାୟକ ଦଳ ମଧ୍ୟରେ ରହିଥିବା ଫାଟକୁ ଯୋଡ଼ିବା, ଦଳର ଛାମୁଆ ସଂଗଠନକୁ ମଜବୁତ କରିବା, ଦଳର କର୍ମୀଙ୍କ ମନୋବଳ ବଢ଼ାଇବା, ଓଡ଼ିଶାବାସୀଙ୍କଠାରୁ ବିଶ୍ୱାସ ହରାଇଥିବା କଂଗ୍ରେସକୁ ପୁଣି ଥରେ ରାଜ୍ୟରେ ମଜବୁତ କରିବା, ନିଜର ନୂଆ ଟିମ୍ କରି 2024 ପାଇଁ ରଣନୀତି ପ୍ରସ୍ତୁତ କରିବା। ବ୍ରଜରାଜନଗରରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।